ଗୋଟେ କଥା ହେଲା, ନବୀନ ବାବୁଠୁ ରୀତା ସାହୁ ଅଧିକ ଭୋଟ୍ ପାଇଛନ୍ତି। ଏଇଟା ପ୍ରମାଣିତ କରୁଛି ନବୀନ ବାବୁ ଅପେକ୍ଷା ରୀତା ସାହୁ ବହୁତ ପପୁଲାର ଅଛନ୍ତି। ଏବଂ ସେଇଠେ ଯେପରି ଭାବରେ ପୋଷ୍ଟର ବ୍ୟାନର୍ଠୁ ଆରମ୍ଭ କରି ଟଙ୍କାର ଶ୍ରାଦ୍ଧ କରାଯାଉଥିଲା, କିଏ ଚାଉଳ ଭାତରେ ବାପା ମାଆର ଶ୍ରାଦ୍ଧ କରନ୍ତି, ବିଜୁ ଜନତା ଦଳ ସେଇଠେ ଟଙ୍କାର ଶ୍ରାଦ୍ଧ କରୁଥିଲେ। ଏ ଯେଉଁ ଟଙ୍କାର ଶ୍ରାଦ୍ଧ ହେଲା, ଆମେ ଜାଣିଥିଲୁ ନିଶ୍ଚିତ ଭାବରେ ଆମର ପରାଜୟ ହେବ, କିନ୍ତୁ ଗୋଟେ ବିଶ୍ୱାସ ଅଛି ଆମର ଯେଉଁ କ୍ୟାଣ୍ଡିଡ଼େଟ୍, ଆମର ଯେଉଁ କ୍ୟାଣ୍ଡିଡ଼େଟ୍ ସିଏ ତିନୋଟି କ୍ୟାଣ୍ଡିଡ଼େଟ୍ ଠୁ ଭାରି ଭଲ କ୍ୟାଣ୍ଡିଡ଼େଟ୍। ସେ କ୍ୟାଣ୍ଡିଡ଼େଟ୍ ଉପରେ ବିଶ୍ୱାସ କରିକିରି ଆମେ ଭାବୁଥିଲୁ ନିଶ୍ଚିତ ଭାବରେ ଆମ ବିଜୟ ହେବ। ଦଳ ପ୍ଲସ୍ କ୍ୟାଣ୍ଡିଡ଼େଟ୍ ଦୁଇଟି ଯାକ ମିଶ୍ରଣରେ ସେ ଜିତିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଅଞ୍ଚଳବାସୀ ଚାହିଁଲେନି। ଭୋଟ୍ ଆମର ପଇସା ଖର୍ଚ୍ଚ ହେଇନି, ଆମର ପ୍ରିନ୍ସିପୁଲ୍ ନାହିଁ, କଂଗ୍ରେସ ଦଳର ପ୍ରିନ୍ସିପୁଲ୍ ନାହିଁ ପଇସା ଖର୍ଚ୍ଚ କରିବା ପାଇଁ। ଆମ ନୀତି ବାହାରେ, ଆମେ ଗାନ୍ଧୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ଆଶା ଆମର ଠିକ୍ ଥିଲା, ଆମେ ଠିକ୍ ହେଇଛି, କିଛି ଅସୁବିଧା ନାହିଁ।